ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମେଣ୍ଟେନାନ୍ସ ନଲେଜ ଚ୍ୟାନେଲରେ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଦେଖିବା ବୋଲ୍ଟ ଆଉ ସ୍ପାନରର ସାଇଜ୍ କାଲକୁଲେସନ୍। ଏହା ମାନେ କେଉଁ ବୋଲ୍ଟରେ କେଉଁ ସ୍ପାନର ଲାଗିବ, ଏହା କିପରି ଜାଣନ୍ତି, ଏହାର ଫର୍ମୁଲା କ'ଣ। ଏଥିମଧ୍ୟରେ ଦେଖିବା ସ୍ପାନରରେ ଯେଉଁ ନମ୍ବର ଲେଖାଯାଇଥାଏ, ଯେଭଳି 24, 27, 30, 32, ଏହାର ମାନେ କ'ଣ। ଏହା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଗୋଟିଏ ସିମ୍ପଲ୍ ଫର୍ମୁଲା ଅଛି ସ୍ପାନର ସାଇଜ୍ କାଲକୁଲେସନ୍ କରିବା ପାଇଁ। ଏହା ହେଉଛି 1.5 ମଲ୍ଟିପ୍ଲାଏ ବୋଲ୍ଟ ଡାଇମିଟର। ଏହା ମାନେ କେତେ ସାଇଜ୍ ବୋଲ୍ଟ ଅଛି, ତାହା ସହିତ 1.5 ମଲ୍ଟିପ୍ଲାଏ କଲେ ଯେଉଁ ଆନ୍ସର୍ ଆସିବ, ତାହା ହେଉଛି ସ୍ପାନରର ସାଇଜ୍। ଫାଷ୍ଟ ଦେଖିବା ବୋଲ୍ଟର ଡାଇମିଟର ମାନେ କ'ଣ। ଏଠାରେ ଆପଣମାନେ ଦେଖୁଛନ୍ତି ବୋଲ୍ଟର ଡାଇଗ୍ରାମ। ଏହା ହେଉଛି ବୋଲ୍ଟର ଡାଇମିଟର। ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ଧରିନିଅ 10 mm ବୋଲ୍ଟ ଅଛି, ତ 10 ମଲ୍ଟିପ୍ଲାଏ 1.5, 15 mm। ଏହା ମାନେ 15 ଏମ୍ଏମ୍ର ସ୍ପାନରରେ 10 mm ବୋଲ୍ଟ ଲାଗିବ। ଏଇଭଳି 12 mm ବୋଲ୍ଟ ପାଇଁ 12 multiply 1.5, 18 mm। 16 mm bolt ପାଇଁ 16 multiply 1.5, 24 mm। 20 mm bolt ପାଇଁ 20 multiply 1.5, 30 mm। 24 mm ପାଇଁ 24 multiply 1.5, 36 mm। ଏହିଭଳି ଭାବରେ ଆମେ ସ୍ପାନର ସାଇଜ୍ କାଢ଼ିପାରିବା। ସେ ରିଙ୍ଗ ସ୍ପାନର ବି ୟୁଜ୍ କରିପାରିବା, ଡିସ୍କ ସ୍ପାନର ବି ୟୁଜ୍ କରିପାରିବା। ନେକ୍ସଟ ଜାଣିବା ସ୍ପାନରରେ ନମ୍ବର ଲେଖାଯାଇଥାଏ, ଏହାର ମାନେ କ'ଣ। ଏହି ନମ୍ବର ଏଇଥିପାଇଁ ଲେଖାଯାଇଥାଏ, ତ ଆମକୁ ଇଜିଲି ଜାଣିପାରିବା କେତେ ନମ୍ବର ସ୍ପାନର। I Hope ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ସବୁଠାରୁ ଆଗେ।